ଆଜିର ବ୍ରହ୍ମଚର୍ଯ୍ୟ କାହାଣୀ ଶୁଣିବା ପରେ ଆପଣ ବି କହିବେ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ। ଏଥିପାଇଁ ଭିଡ଼ିଓକୁ ଧ୍ୟାନ ଦେଇ ଦେଖନ୍ତୁ। ଏହି କାହାଣୀ 18 ବର୍ଷର ଯୁବକର। ଘଟଣା ହେଉଛି 2020ର, ଯେବେ ମୁଁ ପ୍ରଥମ ଥର ହସ୍ତମୈଥୁନ କରିଥିଲି ଆଉ ଏହାପରେ ଧୀରେ ଧୀରେ ଭାରି ମାତ୍ରାରେ ବୀର୍ଯ୍ୟନାଶ କରିବା ଆରମ୍ଭ କରିଦେଲି। ମୁଁ ଜାଣିନଥିଲି ଯେ ବୀର୍ଯ୍ୟନାଶ କରିଲେ କ'ଣ କ୍ଷତି ହୋଇଥାଏ। ମୁଁ ପଡ଼ୋଶୀରେ ରହୁଥିବା ଭାଉଜକୁ ଦେଖି ବୀର୍ଯ୍ୟନାଶ କରିବାରେ ଲାଗିଲି। ଯେତେବେଳେ ଭାଉଜ ଦେଖିପାଇଲେ, ସେ ଆମ ଘରକୁ ଆସି କହିଦେଲେ। ଏହାପରେ ଘର ଲୋକ ମୋତେ କହିଲେ। ତାପରେ ମୁଁ କହିଲି, ଆଜିଠୁ ଆଉ ବୀର୍ଯ୍ୟନାଶ କରିବି ନାହିଁ। କିନ୍ତୁ କିଛି ଦିନ ପରେ ପୁଣି ବୀର୍ଯ୍ୟନାଶ କରିବା ଆରମ୍ଭ କରିଦେଲି ଆଉ ମୋର ସାଙ୍ଗମାନେ ମୋତେ କହିଲେ, ତୁ ବହୁତ ପତଳା ହେଇଯାଉଛୁ। ମୁଁ ବହୁତ କାନ୍ଦିଛି, କିନ୍ତୁ ମୋତେ ବୁଝାଇବାକୁ କେହି ନଥିଲେ। ଏହାପରେ ଗୋଟେ ଦିନ ଭାଉଜ ଫୋନ୍ କଲେ ଆଉ କହିଲେ, ତମେ ବହୁତ ପତଳା ହୋଇଯାଇଛ। ଏହାପରେ ମୁଁ କାନ୍ଦି କାନ୍ଦି ଭାଉଜକୁ ସବୁ କଥା କହିଦେଲି ଆଉ ଏହାପରେ ଲାଇଫ୍ ପୁରା ଚେଞ୍ଜ ହୋଇଗଲା। ଭାଉଜ ସେଦିନ ଫୋନ୍ କରି କହିଦେଲେ, କାହିଁକି ବୀର୍ଯ୍ୟକୁ ବର୍ବାଦ କରୁଛ? ବୀର୍ଯ୍ୟନାଶର ମଜା କେବଳ ଗୋଟିଏ ମିନିଟ୍ ପାଇଁ। ଏହାପରେ ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ସଂକଳ୍ପ ନେଲି, କିନ୍ତୁ ବୀର୍ଯ୍ୟନାଶରୁ ମୋର ବହୁତ କ୍ଷତି ହେଲା। ଆଖି କମଜୋର ହୋଇଗଲା, ଶରୀର କମଜୋର ହୋଇଗଲା, କୌଣସି କାମରେ ଫୋକସ୍ କରିପାରୁନଥିଲି। ମୁଁ ପାଞ୍ଚଟି ପୁଷଅପ୍ ମଧ୍ୟ ମାରିପାରୁନଥିଲି। ବହୁତ ଡିପ୍ରେସନରେ ରହୁଥିଲି, କିନ୍ତୁ ଆଜି ସବୁ ସମସ୍ୟା ଠିକ୍ ହୋଇସାରିଛି। ମୁହଁର ଚମକ, ଶରୀରରେ ଶକ୍ତି, କନଫିଡେଣ୍ଟ ସବୁକିଛି ଫେରି ଆସିଛି। ଏବେ ମୁଁ 60ରୁ ଅଧିକ ପୁଷଅପ୍ କରିପାରେ। ତେବେ ଆପଣ କାହିଁକି ନିଜ ଜୀବନକୁ ବର୍ବାଦ କରୁଛନ୍ତି? ଆପଣ ବି କରିପାରିବେ। ଆଜିଠୁ ଆମ ସହିତ ଯୋଡ଼ି ହେଇ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ନିଜ ଉପରେ ଧ୍ୟାନ ଦିଅ, ଦୁନିଆ ତୁମ ଉପରେ ଧ୍ୟାନ ଦେବ।